ସାପ କାମୁଡ଼ିଲେ କ'ଣ କରିବେ? କିପରି କରିବେ ପ୍ରାଥମିକ ଚିକିତ୍ସା? ନମସ୍କାର। ଆପଣମାନେ ଜାଣିଥିବେ, ସାପ ପ୍ରାୟ ସମୟରେ କାମୁଡ଼ିଥାଏ। ସାପ କାମୁଡ଼ିବା ଦ୍ୱାରା ନିଜର କିଛି ଭୁଲ ଯୋଗୁଁ ଆମର ଜୀବନ ଚାଲିଯାଇଥାଏ। ତେଣୁ ଗାଁ ଗହଳି ଅପେକ୍ଷା କମ୍ ପରିମାଣର ସାପ ସହରରେ କାମୁଡ଼ିଥାନ୍ତି। ଗାଁ ଗହଳିର ଲୋକମାନଙ୍କର ଜୀବନ ଅଧିକ ଯାଇଥାଏ ସାପ କାମୁଡ଼ାରେ। ତେଣୁ ସାପ କାମୁଡ଼ିଲେ ଆମେ କ'ଣ ତା'ର ଚିକିତ୍ସା କରିବା, ପ୍ରାଥମିକ ଚିକିତ୍ସା କେମିତି କରିବା ଆଉ କେତେବେଳେ, କେତେ ସମୟ ଭିତରେ ତାକୁ ଆମେ ଡାକ୍ତରଖାନା ନେଇକି ପହଞ୍ଚାଇବା ଦରକାର, ଏଇସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଆସନ୍ତୁ ଜାଣିବା, ସାପ କାମୁଡ଼ିବା ପରେ ପ୍ରଥମେ ଆମେ କେଉଁ କେଉଁ କାର୍ଯ୍ୟ ସବୁ କରିବା ଦରକାର। ସାପ ଯେକୌଣସି ସ୍ଥାନକୁ କାମୁଡ଼ୁ ନା କାହିଁକି, ବିଷ ସବୁବେଳେ ଉପରକୁ ଉଠିଥାଏ। ବିଷ ଉପରକୁ ଉଠି ଫୁସଫୁସରେ ମିଶେ। ଫୁସଫୁସରୁ ହୃଦୟକୁ ଯାଇ ରକ୍ତ ଶରୀରର ସବୁଆଡ଼କୁ ଯାଇଥାଏ। ପରେ ମସ୍ତିଷ୍କକୁ ଯାଇ ଲୋକ ମୃତ୍ୟୁମୁଖରେ ପଡ଼ିଥାଏ। ତେଣୁ ସାପ କାମୁଡ଼ିବାର ତୁରନ୍ତ ଆମେ ଜାଣିବା ଯେ କେଉଁ ସାପ କାମୁଡ଼ିছে, ତାହା ଆମେ ନିଶ୍ଚିତ କରିବା ଦରକାର। ତାପରେ ଆମେ କ୍ଷତ ସ୍ଥାନର କିଛି ଉପରକୁ ଆମେ ବାନ୍ଧି ଦେବା ଦରକାର। ସାପ କାମୁଡ଼ିବାର ଅଧଘଣ୍ଟାରୁ 3 ଘଣ୍ଟା ଭିତରେ ଲୋକ ମୃତ୍ୟୁମୁଖରେ ପଡ଼ିଥାଏ। ତେଣୁ ଆମେ ଯଥାଶୀଘ୍ର ତାକୁ ମେଡ଼ିକାଲ ନେଇ ପହଞ୍ଚାଇବା ଦରକାର। ମେଡ଼ିକାଲ ପହଞ୍ଚାଇବା ପରେ ସେଠି ତାକୁ ପ୍ରାଥମିକ ଚିକିତ୍ସା ଦିଆଯିବ, ଯେଉଁଥିରେ ତାର ରକ୍ତ ପରୀକ୍ଷା କରାଯିବ। ତାପରେ ତାକୁ ଆଣ୍ଟି ସ୍ନେକ୍ ଭେନମ୍ ଇଞ୍ଜେକ୍ସନ୍ ଦେଇ ଲୋକକୁ ଆମେ ମୃତ୍ୟୁମୁଖରୁ ବଞ୍ଚେଇ ପାରିବା। ସାପ କାମୁଡ଼ିବା ପରେ ଆମେ ଗାଁରେ କ'ଣ ଭୁଲ କରୁ ନା ଗୁଣି ଗାରେଡ଼ି କରୁ, କୌଣସି ଗୁଣିଆକୁ ଡାକି ତାକୁ ଝଡ଼ା ଫୁଙ୍କା କରୁ। ଏସବୁ ନକରି ଆମେ ତୁରନ୍ତ ତାକୁ ମେଡ଼ିକାଲ ନେବା ଦରକାର। ଆମ ପୃଥିବୀରେ 550 ପ୍ରକାର ସାପ ଅଛନ୍ତି। ଏଥିମଧ୍ୟରୁ ମାତ୍ର 10 ପ୍ରକାର ସାପଙ୍କର ବିଷ ଥାଏ ଆଉ 540 ପ୍ରକାର ସାପଙ୍କର ବିଷ ନଥାଏ। ଏହି 10 ପ୍ରକାର ସାପ ଯଦି ଆମ ମଣିଷକୁ କାମୁଡ଼େ, ତାହେଲେ ଆମ ଶରୀରକୁ ବିଷ ଯାଇଥାଏ। ଏହାପରେ ମନେ ରଖିବେ, ସାପ କାମୁଡ଼ିବା ଲୋକଙ୍କୁ କୌଣସି ଖାଦ୍ୟ ଖାଇବାକୁ ଦେବେ ନାହିଁ, ପାଣି ମଧ୍ୟ ପିଇବାକୁ ଦେବେ ନାହିଁ, ତାକୁ ଶୋଇବାକୁ ଦେବେ ନାହିଁ। ସବୁଠାରୁ ବଡ଼ କଥା ହେଲା, କୌଣସି ଅନ୍ଧବିଶ୍ୱାସର ଶିକାର ନ ହୋଇ ସାପ କାମୁଡ଼ିବା ଲୋକକୁ ତୁରନ୍ତ ହସ୍ପିଟାଲରେ ନେଇକି ପହଞ୍ଚାନ୍ତୁ। ସେଠି ଡାକ୍ତର ତାଙ୍କର ଚିକିତ୍ସା କରି ତାର ଜୀବନ ବଞ୍ଚାଇ ପାରିବେ। ଧନ୍ୟବାଦ।